ମହିମା ଅଲେଖ। ଆପଣମାନେ ତ ଦେଖିବା ପାଇଁ ପାଉଥିବେ, ମୁଁ ଏବେ ଯେଉଁ ଜାଗାରେ ଉପସ୍ଥିତ ହେଇଛି ସେ ଜାଗା ହେଉଛି ଆମ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଗୁରୁ ଗୋସାଇଙ୍କର ସାରା ବିଶ୍ୱର ଜୋରନ୍ଦା ପୀଠ ନାମରେ ପରିଚିତ। ଏବଂ ଇଏ ଯେଉଁ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି, ସେ ମନ୍ଦିର ହେଉଛି ଗାଦି ମନ୍ଦିର, ଯିଏକି ବହୁ ବର୍ଷ ପୂର୍ବେ 1862 ମସିହାରେ ଏଠାରେ ଗୁରୁ ମହିମା ଗୋସାଇ ନିଜର ଦେହକୁ ତ୍ୟାଗ କରିଥିଲେ। ଏବଂ ଏ ମନ୍ଦିରର ବିଶେଷତ୍ୱ ହେଉଛି, ଆପଣମାନେ ଯଦି ମାଘ ସପ୍ତମୀରେ ଏ ମନ୍ଦିରକୁ ଆସିବେ, ଏଠାରେ ଧ୍ୱନି ଏବଂ ଝାଡ଼ ଦୀପ ପ୍ରଜ୍ୱଳିତ ହେଉଛି। ଏବଂ ଆଉ ବି ଆପଣଙ୍କୁ ମୁଁ ଦେଖାଉଛି, ବିଗତ 2 ଦିନ ପୂର୍ବରୁ ଗୋଟାଏ ଝଡ଼ ବର୍ଷା ଏବଂ ଘଡ଼ଘଡ଼ି ହୋଇଥିଲା, ବହୁତ ଜୋରରେ ହେଇଥିଲା, ଯେ କି ବହୁତ ପୁରାତନ ମନ୍ଦିରର ଦକ୍ଷିଣ ପଟ ମୁଖଶାଳା ଏବଂ ତାର ଦଧି ନଉତି ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ତାର ଦଧି ନଉତି ସମ୍ପୂର୍ଣ୍ଣ ଭାବରେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଆପଣମାନେ ବି ଚିତ୍ର ଏବେ ଦେଖୁଛନ୍ତି, ଆପଣଙ୍କୁ ମୁଁ ବି ଦେଖାଉଛି ଚିତ୍ର। ଏବଂ ଇଏ ଚିତ୍ର କୌଣସି ଅଶୁଭର ସଂକେତ କି? ଏବଂ ଇଏ ଯାହା ଏଠାରେ ଘଟିଛି, ସେ ଘଟଣା ହୁଏତ ପୂର୍ବରୁ କେବେ ଘଟିନଥିଲା ଏବଂ ୟା ପରେ ବି ଆଉ କେବେ ମଧ୍ୟ ଘଟିବ କି ନାହିଁ, ତାହା ଏବେ ମନରେ ସନ୍ଦେହ ଉପୁଜୁଛି। କିନ୍ତୁ ଏ ଯେଉଁ ଘଟଣାଟି ବିଗତ ଦିନରେ ଘଟିଯାଇଛି, ତାହା କିପରି ଭାବରେ ପୂରଣ ହୋଇପାରିବ, ତାହା ତ ଆମେ କହିପାରିବା ନାହିଁ। ଏବଂ କିଛି ବିଶ୍ୱ ବ୍ରହ୍ମାଣ୍ଡ ଉପରେ ଇଏ ହେଉଛି କ'ଣ କିଛି ଅଶୁଭ ସଂକେତ କି? ଏବଂ ମନକୁ ଗୁଡ଼ାଏ ପ୍ରଶ୍ନ ଉଠୁଛି, କାରଣ ଇଏ ଯେଉଁ ମନ୍ଦିର କେତେ ବର୍ଷ ପୂର୍ବରୁ ଦୀର୍ଘତ ଏଠାରେ ଅବସ୍ଥାନ କରିଛି, କିନ୍ତୁ ପ୍ରଥମ ଥର ଯିଏକି ଘଟିଛି, ଏ ମନ୍ଦିରର ଦକ୍ଷିଣ ପଟର ମୁଖଶାଳା ବଜ୍ରାଘାତରେ ଭାଙ୍ଗିକି ଯାଇଛି। ବିଶେଷ ପ୍ରଶ୍ନ ରହୁଛି, ଏତେ ବିଶ୍ୱର ଏଇ ଯେଉଁ ମନ୍ଦିର, ଏତେ ବଡ଼ ମନ୍ଦିର, ଏଠାରେ ପ୍ରକୃତରେ ଆର୍ଥିଂର ବ୍ୟବସ୍ଥା ଥିଲା କି ନାହିଁ, ତାହା ହେଉଛି ସମ୍ପୂର୍ଣ୍ଣ ପ୍ରଶ୍ନ ରହିଛି ଆମ ପାଖରେ। ଏବଂ ଯଦି ଆର୍ଥିଂର ସୁବିଧା ଥିଲା, ତେବେ ତାହା କାର୍ଯ୍ୟକାରୀ ହେଉଥିଲା କି ନାହିଁ, ଇଏ ବି ଗୋଟାଏ ପ୍ରଶ୍ନ ରହିଛି। ଆପଣମାନଙ୍କୁ ମୁଁ ଦେଖାଉଛି ଏ ମନ୍ଦିରର ବିଶେଷତ୍ୱ ମଧ୍ୟ ଏଟା ଗୋଟାଏ ଜାଗାରେ ଏବଂ ଲିପିବଦ୍ଧ ଭାବରେ ଗୋଟାଏ ବୋର୍ଡ଼ରେ ମଧ୍ୟ ଲେଖାଯାଇଛି। ଆପଣମାନେ ଯଦି ଆସିବେ ବି ସେ ବୋର୍ଡ଼କୁ ଭଲ ଭାବରେ ପଢ଼ିପାରିବେ। ଦେଖନ୍ତୁ, ଏ ବୋର୍ଡ଼ରେ ବି ସମ୍ପୂର୍ଣ୍ଣ ପ୍ରାଞ୍ଜଳ ଭାବରେ ସବୁ ଜିନିଷ ଲେଖାଯାଇଛି। ଏବଂ ଆଉ ଗୋଟିଏ ମୁଁ ଆପଣଙ୍କୁ କହିଦେଉଛି, ଏଠାରେ ସବୁଠୁ ବିଶ୍ୱର ବଡ଼ ଘଣ୍ଟି ମଧ୍ୟ ଅବସ୍ଥିତ ରହିଛି, ଯିଏକି ଏ ଘଣ୍ଟି ଯଦି ଏଠାରେ ବାଜେ, ସେ ଘଣ୍ଟି ବିଗତଃ ଦୂର ଦୂରାନ୍ତକୁ ମିନିମମ୍ 20 କିଲୋମିଟରର ଦୂରକୁ ଏ ଘଣ୍ଟିର ଶବ୍ଦ ଯାଇପାରେ। ଆଉ ଏଠାକାର ଭିଡ଼ ଏବଂ ଏ ପ୍ରସିଦ୍ଧ ଗାଦି ମନ୍ଦିରକୁ ଆପଣମାନେ ନିଶ୍ଚୟ ଗୋଟେ ଥର ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ।